ଏ ଦୁନିଆରେ ଯେତେ ମାତୃତୁଲ୍ୟ ଲୋକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ। ଆଜି ମଦର୍ସ ଡେ ସ୍ପେଶାଲରେ ମୁଁ ଆପଣମାନଙ୍କ ପାଇଁ ଏଇ କେକ୍ ର ଡେକୋରେସନ ନେଇ ଆସିଛି। ଏଇ କେକ୍ ଭିତରେ ମାର ସ୍ନେହ କେତେ ମାତ୍ରାରେ ରହିଛି, ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣମାନେ ବି ଯଦି ଆପଣଙ୍କ ମାକୁ ସେତିକି ଭଲ ପାଉଥିବେ, ତାହେଲେ ଗୋଟେ ସବସ୍କ୍ରାଇବ କରି ଭିଡିଓକୁ ଶେଷ ଯାଏ ନିହାତି। ଆଜି ଯେତେବେଳେ ଏଇ କେକ୍ ର ଅର୍ଡରଟି ମୋ ପାଖରେ ଆସି ପହଞ୍ଚିଲା, ସେତେବେଳକୁ କ୍ରିମ୍ ସରିଯାଇଥିଲା ଆଉ ଅଳ୍ପ ଟିକେ ଥିଲା। ସେ ମା ଜଣକ ମତେ ଏତେ ରିକ୍ୱେଷ୍ଟ କରି କହିଲେ ଯେ ମୁଁ ତାଙ୍କ କଥା କାଟି ପାରିଲିନି। ହେଲେ କଣ କରିବି କଣ ନାହିଁ, କିଛି ବି ଚିନ୍ତା କରିପାରୁନଥାଏ। ଆମେ ଯେତେ ଖାଇଲେ ବି ଆମର ପେଟ ପୁରେନି, ହେଲେ ମା ଖୁଆଇଦେଲେ ନା ସାଙ୍ଗେ ସାଙ୍ଗେ ପେଟ ପୁରିଯାଏ। ଠିକ ସେମିତି ଆଜି ଜଣେ ମା ମତେ କଲ୍ କରି କହିଲେ ତାଙ୍କ ଝିଅର ଜନ୍ମଦିନ, ସେଥିପାଇଁ ଏ କେକ୍ ଟି ବନେଇବା ପାଇଁ। କିଏ ପାଳନ କରୁ କି ନ କରୁ, କିନ୍ତୁ ସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ମା ମାନେ ଜନ୍ମଦିନ ପାଳନ କରିଥାନ୍ତି। ଆଜି ଏତେ ଗରମକୁ କ୍ରିମ୍ ସବୁ ଫାଟି ଫାଟି ଯାଉଥାଏ, ତା ସହିତ କ୍ରିମ୍ ବି ଅଳ୍ପ ଥାଏ। କେମିତି କଣ କରି କେକ୍ ଟି ବନେଇବି, ଏଇ କଥା ଚିନ୍ତା କରୁଥାଏ। ଏମିତି ଭାବୁ ଭାବୁ କ୍ରିମ୍ ମୋର ସରିଗଲା। ଏପଟେ ଦେଖିଲା ବେଳକୁ କେକ୍ ଟି ବି କମ୍ପ୍ଲିଟ ହେଇଯାଇଥିଲା। ଆଉ ଗୋଟେ କଥା ଶୁଣିଲେ ଆପଣମାନଙ୍କ ହାର୍ଟ କୁ ଟଚ୍ କରିବ। ମୋ ବୋଉ ସବୁଦିନେ ସନ୍ଧ୍ୟାରେ ମତେ କଲ୍ କରେ ଆଉ ମତେ ପଚାରେ, "ଝିଅ, ଆଜି କିଛି କେକ୍ ଅର୍ଡର ଥିଲା କି? ବନେଇଛୁ କି ଶୋଇ ପଡିଛୁ?" ଯଦି ମୁଁ ଭୁଲି ଯାଇଥାଏ ନା, ତାହେଲେ ମୋର ମନେ ପଡିଯାଏ। ମା ସବୁବେଳେ ମା ହେଇଥାନ୍ତି, ତାଙ୍କୁ କେବେ ବି ଅବହେଳା କରିବେ। ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ ବକ୍ସରେ "ଲଭ୍ you ମା" ଲେଖି ଦିଅନ୍ତୁ। ଲଭ୍ you all, Jay Jagannath.